ଯେହେତୁ ସବୁ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ରେ ମ୍ୟାଥ୍ର ନମ୍ବର ଗୁଡ଼ାକ ଆସୁଛି, କାଲକୁଲେସନ୍ ପାଇଁ ପଣିକିଆଟା ଦରକାର। ତେଣୁ ଆମେ 2 ଖେନ୍ଦାରୁ 100 ଖେନ୍ଦା ପର୍ଯ୍ୟନ୍ତ ପଣିକିଆ କେମିତି ହେବ ସେ ବିଷୟରେ ଆଲୋଚନା କରିବା, ବିନା ଘୋଷିକି ମଧ୍ୟ ଆମେ କରିପାରିବା। ପିଲାମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଶିକ୍ଷାର୍ଥୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ତ ଆମେ ଏବେ ଆଲୋଚନା କରିବା ପଣିକିଆ କେମିତି ବିନା ଘୋଷିକି ଦେଖିପାରିବା, ଲେଖିପାରିବା। ତ ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ଦୁଇ ଖନ୍ଦାଟା ଅତି ଇଜି, 2 ଖେନ୍ଦା, 3 ଖେନ୍ଦା, 4 ଖେନ୍ଦା, 5 ଖେନ୍ଦା, 6 ଖେନ୍ଦା, 7 ଖେନ୍ଦା, 8 ଖେନ୍ଦା ବହୁତ ଇଜି। ତ ତେଣୁ ମୁଁ 9 ଖେନ୍ଦାରୁ ଷ୍ଟାର୍ଟ କରୁଛି। ତ 9 ଖେନ୍ଦାରୁ ଆମେ କେମିତି କରିବା, 9 ଖେନ୍ଦାରୁ 100 ଖେନ୍ଦା ପର୍ଯ୍ୟନ୍ତ ଆମେ ପଣିକିଆଟା ଏଠି ଆଲୋଚନା କରିବା। ତ ପ୍ରଥମେ ଆମେ କ'ଣ କରିବା, ଯେତେବେଳେ 9 ଖେନ୍ଦାର ପଣିକିଆ କରିବା ତ ସେତେବେଳେ ଆମେ କ'ଣ କରିବା, ପ୍ରଥମେ 0 to 9 ପର୍ଯ୍ୟନ୍ତ ଲେଖିଦେବା। ତ ଏଇଟା 0 to 9 ପର୍ଯ୍ୟନ୍ତ ଲେଖା ହେଇଛି, ଏଠି ଦେଖନ୍ତୁ ଏଇଟା 0 ଲେଖା ହେଇଛି, 0 to 9 ପର୍ଯ୍ୟନ୍ତ ଲେଖା ହେଇଛି, ପ୍ରଥମେ ଲେଖିଦେବା। ତାପରେ ଆମେ କ'ଣ କରିବା, ଏଇଠୁ ଏ 0 to ଓଲଟା ଲେଖିବା। ଏଇଟା 0 to 9 ତ ଲେଖିଲେ, ଏବେ 9 to 8 ଲେଖିବା। ତ ପ୍ରଥମ କାମ ହେଲା 0 to 9 ପର୍ଯ୍ୟନ୍ତ ଏଇଟା ଲେଖିଦେବା, ଲେଖି ଦିଆ ହେଇଛି। ତାପରେ କ'ଣ କରିବା, 9 to 0 ପର୍ଯ୍ୟନ୍ତ ଲେଖିବା। ତ ଏଠି 9 ଲେଖିଦେବା, 9 8 7 6 5 4 3 2 1 0। ତ ଏଇଟା 9 ଖେନ୍ଦାର ପଣିକିଆ ହେଇଗଲା। ତ 9 9 2 ଯା 18, 9 3 ଯା 27, 36 45, 9 6 ଯା 54, 9 7 ଯା 63, ତ 9 10 ଯା 90। ଏଇଟା 9ର ମଲ୍ଟିପ୍ଲିକେସନ୍ ଟେବୁଲ ବା 9 ଖନ୍ଦା ପଣିକିଆଟା ହେଇଗଲା। ତ ଆମେ କ'ଣ କରିବା, 0 to 9 ପର୍ଯ୍ୟନ୍ତ ପ୍ରଥମେ ଲେଖିଦେବା, ତାପରେ କ'ଣ କରିବା, ଓଲଟା ଲେଖିଦେବା, 9ରୁ 0 ପର୍ଯ୍ୟନ୍ତ ଲେଖିଦେବା। ତ ଏଇଟା ହେଇଗଲା 9 ଖେନ୍ଦାର ପଣିକିଆ। ତ ମୁଁ ଏଠି 1ରୁ 2 ଖେନ୍ଦାରୁ 8 ଖେନ୍ଦା ପର୍ଯ୍ୟନ୍ତ ଆଲୋଚନା କରୁନାହିଁ, ଯେହେତୁ ସେଇଟା ବହୁତ ଇଜି। ତ 9 ଖନ୍ଦା ପରେ ଆସିବ 10 ଖନ୍ଦା, 10 ଖନ୍ଦା ତ ବହୁତ ଇଜି, ସେଇଟା ମଧ୍ୟ ଆଲୋଚନା କରିବା ନାହିଁ। 11 ଖନ୍ଦା ପଣିକିଆ ସେଇଟା ବି 11 22 23, ଏଇଟା ବି ବହୁତ ଇଜି, ତ ସେଇଟା ବି ଆମେ ଆଲୋଚନା କରିବା ନାହିଁ। ତାପରେ ସିଧା ଆମେ 12 ଖନ୍ଦା ପଣିକିଆ ଆଲୋଚନା କରିବା। ତ 12 ଖନ୍ଦା ପଣିକିଆରେ ଆମେ କ'ଣ କରିବା, ପ୍ରଥମେ ଏଇଠି 1 2 ଲେଖିଦେବା, ଏଇଟା ଯେଉଁଟା ଲେଖା ହେଇଛି 1, ତାପରେ 2, 1 2 ଲେଖିଦେବା। 12 ଖନ୍ଦା ପଣିକିଆ ଯେହେତୁ ସେଇଟା 1 2 ଏଠି ଲେଖିଦେଲେ, ତ ଏବେ ଆମେ କ'ଣ କରିବା, ପ୍ରଥମେ ଯେହେତୁ ଏଠି 1 ଅଛି, 1ର ପଣିକିଆ ଲେଖିବା, 1 ଖେନ୍ଦାର ପଣିକିଆ ଲେଖିବା, ବା 1ର ମଲ୍ଟିପ୍ଲିକେସନ୍ ଟେବୁଲ୍ ଏଠି ଲେଖିଦେବା। 1 କୁ 1, 1 2 ଯା 2, ଏଇଟା ଯେଉଁ ଲେଖା ହେଇଛି 1 2 3 4 5 6 କରିକି 10 ପର୍ଯ୍ୟନ୍ତ ଏଇଟା ଲେଖି ଦିଆ ହେଲା। ତାପରେ ଏଠି କେତେ ଅଛି, 2 ଅଛି, ତ ଆମେ କ'ଣ କରିବା, 2ର ପଣିକିଆ ଖନ୍ଦା ଏଠି ଲେଖିଦେବା। 2 2 1 ଯା 2, 2 2 ଯା 4, 2 3 ଯା 6, 2 4 ଯା 8, 2 କେ 2 2 ଗୁଣା 4, 2 3 6, 2 4 8 ଏଇଟା ଲେଖିଦେଲେ। ଏଠି 2 5 10 ଲେଖିବା, 212, 2 7 14, 2 8 16, 2 9 18 ଏବଂ 2 10 20, ଏଇଟା ଲେଖିଦେଲେ। ଏଇଟା ତ ହେଇଗଲା 12 କେ 12, 12 ଗୁଣା 24, 12 3 36, 12 6 48, ଏଇଟା ହେଇଗଲା। ତ ଏବେ ଆମେ କ'ଣ କରିବା, ଏଇ ଯେଉଁଟା ଲେଖିଲେ ଏଠି ଆମେ ଗୋଟେ ଗାରଟେ ଦେଇଦେବା। ଏଇଟା 2 2 ଯେହେତୁ ସାଇଡ଼କୁ ହେଇଯାଇଛି, ଏମିତି ଆମେ କରିଦେବା। ତ ତାପରେ ଗୋଟେ ଗାର ଦେଇ ସାରିଲା ପରେ କ'ଣ କରିବା, ଦଶକ ଅଙ୍କ ଯେଉଁଟା ରହିଲା ଏହା ସହିତ ଆଡ଼୍ କରିଦେବା, ଏଡ଼ିସନ୍ କରିଦେବା ସବୁ। ତ 8, ଏଇଟା ସବୁ ଏଡ଼ିସନ୍ ହେଇଗଲା। ଏବେ ଆମେ ଲେଖିଦେବା 5 ଆଉ 1 ମିଶିକି କେତେ ହେଲା, 6 6 ଆଉ 0 ହେଇଗଲା 6 0, 6 ଆଉ 7 ମିଶିକି କେତେ, 6 ଆଉ 1 ମିଶିକି କେତେ ହେଲା 7 7 2, ଏଇଟା 2, ଏଇଟା 7, ଏଇଟା 2, 7 2 ହେଲା। 7 ଆଉ 1 ମିଶିକି ଏଠି କେତେ ହେଲା 8 ଆଉ 8 4, 84, 8 ଆଉ 1 ମିଶିକି 9 96, 9 ଆଉ 1 ମିଶିକି 10 108, ଆଉ 10 ଆଉ 2 ମିଶିକି 12 ଆଉ 8 0, 120 ହେଇଗଲା। ତ ଏଇଟା ହେଇଗଲା 12 ଖେନ୍ଦାର ପଣିକିଆ ଟେବୁଲ। 12 କେ 12, 12 ଗୁଣେ 24, 12 3 36, 12 4 48, 12 5 60, 1272, 84, 96, ଏଇଟା ହେଇଗଲା। ତାପରେ ଆମେ 13 ଖେନ୍ଦା ବିଷୟରେ ଗୋଟେ କରିବା, 13 ଖେନ୍ଦା କେମିତି ହେବ। 13 ଖେନ୍ଦା ଯଦି ପଣିକିଆ ଲେଖିବା ତାହେଲେ ଏଠି 1 ଯେହେତୁ ଅଛି, 1 ଖେନ୍ଦାର ପଣିକିଆ ଟେବୁଲ ପ୍ରଥମେ ଲେଖିଦେବା। 1 2 3 4 5 6 10 ପର୍ଯ୍ୟନ୍ତ ଲେଖିଦେଲେ, ଆଉ ଏଠି କେତେ ଅଛି, 3 ଅଛି, ତେଣୁ 3 ଖେନ୍ଦାର ପଣିକିଆ ଟେବୁଲ ଏଠି ଲେଖିବା। 3 କୁ 3, 3 ଦୁଣେ 6, 3 3 9, 3 4 12,
तीन पंचा पंदर, 318, 3 सता 21, 3 अष्टा 24, 3 नुआ 27, 3 दशा 30। तापर आम कौन करवा ये गोटे गारटे देदेबा, ये गोटे गारटे देदेबा। आउ ए यदि दुई अंक विशिष्ट संख्या आसला तो एमती एड करवा, ये एडिशन करदे। तो एडिशन कले एटा तो 13 को 13, 13 गुणे 24, 13 दुई 39 ठीक होचे। एटा केते हो 4 आउ 1 मिसी केते हो 5, आउ ए 2 को 2, 5 आउ ए 2 को 2, 52 हला। 5 आउ 1 एटा मिसी कर केते हे गला 6, 6 हला। आउ ए 5, तापर 6 आउ 1 मिसी की 7, ए 8, 7 आउ 2 मिसी की 9, आउ ए 1, 8 आउ 2 मिसी की 10, आउ 4। तापर 9 आउ 2 मिसिकी 11, आउ 7, 10 आउ 3 मिसिकी 13, आउ 0। तो एटा हे गला 13 पंचा 65, 1378, 1371, 1384, 1397, 1330। एटा हे गला 13 खेंदा पणिकिया। तो 14 खेंदा भी एमिति हेबो, 15 एमिति हेबो, 16 17 18 19 20। 20 खेंदा तो इजी अछि, सब एमती हो। आम 21 22 23 24 25 26 के एमती करवा, से भितर गोटे मुझे एग्जाम्पल देवी 26 खेदार गोटे एग्जाम्पल नेवा। तो 21 22 भी से प्रकार हे, तो 26 खेदार गोटे एग्जाम्पल नहीं जावा। तो 26 खेदा पणिका जब आम लिखा तो कमी करवा, 26 खेदा जो अच्छे ये के 2 अच्छी तो 2 मल्टीप्लिकेशन टेबुल लिखा, बा 2 खेदा पणिका लिखा, 2 2 गुण 4 2 3 6 2 4 8 2 5 10 200 12 200 14 28 16 29 18 2টা, এটা লিখি দিলে আমি দুই খেদার মাল্টিপ্লিকেশন টেবুল। এবে এটি এক ঘরে কে দেছি 6 দি, তো 6 র এবে আমি লিখিবা 6 কু 6, 6 দুনে 12, 6 তিরি 18, 6 চাউ 24, 6 পঞ্চা 30। তারপরে এবে কেতে লিখি দেবা 636, এটি 3 লেখা যাও 636, 36 লিখিদবা। তারপর 6 সতা 42, 6 অষ্টা 48, 6 নয় 54, 6 দশা 60। তো এইটা এটি লিখিদেলি। তারপরে আমি কোন করিবা, এটি গোটে গারটে দিয়ে দেবা, যে 6 খেদার মাল্টিপ্লিকেশন টেবল যে বাহিলা এটি গোটে আমি গার দেবা। তো এটা তারপরে অ্যাড করে দেবা, তো এটা কেতে হব 26 তো হেলা। তারপরে 4 আউ 1 মিশিকি কেতে, এটা 4 আউ 1 মিশিকি কেতে হব, এটা কেতে হব 5 হব, 5 আউ 2 52, 6 আউ 1 মিশিকি 7 78, 8 আউ 2 মিশিকি 10 104, 10 আউ 3 মিশিকি 13 130। তারপরে এটি এটা তো 12 রহিলা, 12 12 আউ কেতে মিশিব, এটি এডিশন দে দেবা, এডিশন করিবা, যোগ করিবা। এটা 12 আউ 3 মিশিকি 15, আউ 6টা আছে 15 লিখি দেবে, এই 6 কু এটি লিখি দেবা, 14 আউ 4 মিশিকি 18, এ 2 লিখি দেবা, 16 আউ 4 মিশিকি 20, এটি 8 লিখিবা, 18 আউ 5 মিশিকি 23, আউ এ 4 4 লিখি দেবা, 20 আউ 6 হেলা 26, এটি 260 লিখি দেবা। তো 26 27 28 29 ସେମିତି ହେବ, 30 ଖେନ୍ଦା ତ ହେଇଛି, 30 କୁ 30, 30 ଗୁଣେ 60, 30 30 90। ତ 30 ଖେନ୍ଦା ପରେ ଯେଉଁଟା ଆସିବ 31 ହେଲା କି 32 ହେଲା, ସେଇଟା ବି ଏଇ ପ୍ରକାର ହିଁ ହେବ। ତ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ, କୁ 34 ନେଇ ଦେଖିବା, 34 34 ଯଦି ନେବା ତ ଏଠି ଆମେ କ'ଣ କରିବା, 3 ଖେନ୍ଦାର ପଣିକିଆ ଲେଖିଦେବା। ପ୍ରଥମେ 3 ଖେନ୍ଦା ଲେଖିଦେଲେ 3 କୁ 3, 3 ଗୁଣେ 6, 3 3 9, 3 4 12। এটি লিখবা 3 পঞ্চা 15, 318, 321, 3 অষ্টা 24, 3 নয় 27, 3 দশা এটি লিখি দেছি 30। তো এবে কোণ করিবা, 4 খেদার পণিকিয়া এটি লিখি দেব, 4 খেদার পণিকিয়া লিখি দিলে কোণ হব, 4 কু 4, 4 দুনে 8, 4 3 12, 4 চাউ 16, 4 চার কু চার, চার দুনে আট, চার তিরি বারো, চার চার ষোলো, চার পঞ্চা 20, 424, 428, 4 অষ্টা 32, 4 নয়
36 ଏଇଟା 4 ଦୋସା ତ 40 ମୁଁ ଏଠି ଲେଖି ଦଉଛି 40। ତାପରେ ଗାର ଦେଇଦେବା ଏଠି, ତ ଏଇଟା 34 ହେଲା, 68 ହେଲା, 9 ଆଉ ପ୍ଲସ୍ କେତେ ହେବ ଏଇଟା, 1 1 ପ୍ଲସ୍ କରିଦେବା ଏଇଟା, ଏଠି ଗୋଟେ ଗାର ଦେଇଦେବା, କେତେ ହେଇଯିବ 34 68 9 ଆଉ 110 ତ ଏଇଟା ହେଇଯିବ 102, ଏଇଟା 12 ପ୍ଲସ୍ 1 13, ଏଇଟା ହେଇଯିବ 136, ଏଇଟା ହେଇଯିବ 15 ଆଉ 2 17, 0 ଅଛି ତ 170, 170 ଏଇଟା ହେବ, ଏଇଟା ହେବ 18 ଆଉ 2 20, 204, 21 ପ୍ଲସ୍ 2 23, 238, 24 ପ୍ଲସ୍ 3 27, 272, 27 ପ୍ଲସ୍ 3 30, 306 ଏଇଟା ହେବ, ଏଇଟା ହେଇଯିବ 30 ପ୍ଲସ୍ 4 34 ଆଉ 0 340। ତ ଏମିତି ଆମେ କରିପାରିବା 100 ଖଣ୍ଡା ପର୍ଯ୍ୟନ୍ତ କରିବା। ତ ଏଇଟା ହେଉଛି ପଣିକିଆର ଟ୍ରିକ୍, ଏଇ ଟ୍ରିକ୍ ଜାଣିଲେ ଆମେ ଆଉ ମନେ ରଖିବାକୁ ଆମକୁ ପଡ଼ିବ ନାହିଁ, ଅତି ଶୀଘ୍ର ଆମେ କରିପାରିବା। ତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।